ପିଲାମାନେ, ଆଜିର ଏଇ ପ୍ରଥମ ଶ୍ରେଣୀର ସାମାଜିକ କାଳାଂଶକୁ ତୁମମାନଙ୍କୁ ସାଦର ଅଭିନନ୍ଦନ ତଥା ଶୁଭେଚ୍ଛା। ଆଜିର ଏଇ କାଳାଂଶରେ ଆମେ ଆମ ଘର ବିଷୟରେ ଜାଣିବା। ତୁମେ ଦେଖିଥିବ ତାଳ ଗଛରେ ଗୋଟିଏ ଗୋଲ ଜିନିଷ ପବନରେ ହଲୁଥାଏ। ସେଠି ବାଇଚଢ଼େଇ ରହେ। ତାକୁ ଆମେ ବାଇଚଢ଼େଇର ବସା ବୋଲି କହୁ। ସେମିତି ବାପା ଗାଈକୁ ଯେଉଁଠି ବାନ୍ଧି ରଖି ଖାଇବାକୁ ଦିଅନ୍ତି ତାକୁ ଆମେ ଗୁହାଳ ବୋଲି କହୁ। ସେହିପରି ଆମେ ଯେଉଁଠି ରହୁ ତାକୁ ଘର ବୋଲି କହୁ। ଆମ ଘର କିନ୍ତୁ ସବୁଠୁ ସୁନ୍ଦର। ମୁଣ୍ଡ ଉପରେ ଛାତ, ଆଉ ଛାତ ତଳେ ଅନେକ କୋଠରୀକୁ ନେଇ ଆମର ଘର ତିଆରି। ଆମ ଘରେ ଆମେ ପଢ଼ିବା ପାଇଁ ଗୋଟିଏ କୋଠରୀ ଅଛି, ତାକୁ ପଢ଼ାଘର ବୋଲି କହୁ। ଶୋଇବା ଘରେ ଶୋଉ, ରୋଷେଇ ଘରେ ମା ରୋଷେଇ କରନ୍ତି, ଠାକୁର ଘରେ ପୂଜା କରାଯାଏ, ଗାଧୁଆ ଘରେ ଆମର ସ୍ନାନ ଶୌଚ କାମ ହୋଇଥାଏ। ଘର ସାମ୍ନାରେ ଥିବା ବଗିଚାଟି ଆମର ସାଥୀ ଭଳି ଲାଗେ। ନାଲି ରଙ୍ଗର ମନ୍ଦାର, ଗୋଲାପ, ପଳାଶ, ଜିନିଆ ଫୁଲ ଆଦି ଭାରି ସୁନ୍ଦର ଲାଗେ। ହଳଦିଆ ରଙ୍ଗର କନିଅର, ଗେଣ୍ଡୁ, ସୂର୍ଯ୍ୟମୁଖୀ, ତାରାବଳୀ ଆଦି ମନକୁ ମୋହି ନିଏ। ଧଳା ରଙ୍ଗର ଟଗର, କାଠଚମ୍ପା, ରଜନୀଗନ୍ଧା, ଜୁଇ ଆଦି ଭାରି ଭଲ ଲାଗେ। ଏମିତି ଧଳା, ନାଲି, ନୀଳ, ବାଇଗିଣୀ ଆଦି ଜାତି ଜାତିକା ଫୁଲରେ ବଗିଚା ହସି ଉଠେ। ବଗିଚାର ଅପର ପାର୍ଶ୍ୱରେ ବାଇଗଣ, ଭେଣ୍ଡି, କଲରା ଆଦି ବିଭିନ୍ନ ପ୍ରକାର ପନିପରିବା ଗଛରେ ଭରି ଯାଇଥାଏ। ବାଡ଼ି ମୁଣ୍ଡରେ ଥିବା ଆମ୍ବ, ପିଜୁଳି, ଲେମ୍ବୁ, କଦଳୀ ଗଛ ଦେଖିଲେ ମନ ମଧ୍ୟ ଭରିଯାଏ। ସତ କହିବାକୁ ଗଲେ ଆମ ଘର ହିଁ ସବୁଠୁ ସୁନ୍ଦର ଅଟେ।